ଆଜିର ଶୀର୍ଷକ ହେଉଛି ପୁରୁଣା ନୂଆବର୍ଷ। ଅତୀତର ସୁଖ ଦୁଃଖକୁ ସାଙ୍ଗରେ ଧରି ପୁରୁଣା ବର୍ଷ ଅତୀତକୁ ଯିବ ଯେ ଫେରି। ନୂଆ ଆଶା ଭରସା ଧରି ସାଙ୍ଗରେ ନୂଆ ବର୍ଷ ଆସିବ ଆମ ମଝିରେ। ପ୍ରଭୁ ଜଗନ୍ନାଥଙ୍କୁ ମନେ ସୁମରି ନୂତନ ବର୍ଷକୁ ନେବା ଯେ ପାଛୋଡ଼ି। ନାହିଁ ଗ୍ରିଟନିସ୍ କି ନାହିଁ ସାଇରି ପୁରୁଣା ଦିନ କଥା ପିଲାଏ ଯାଇଛନ୍ତି ପାସୋରି। ଫେସବୁକ୍ ଇନଷ୍ଟାକୁ ଦିଅନ୍ତି ଗୁରୁତ୍ୱ, ସେ କି ବୁଝିବେ ଗ୍ରିଟନିସ୍ର ମହତ୍ତ୍ୱ। ବଢ଼ିଯାଇଛି ହ୍ୱାଟ୍ସଆପ୍ର ଡିମାଣ୍ଡ, କମିଯାଇଛି ଗ୍ରିଟନିସ୍ ସାଇରିର କମେଣ୍ଟ। ନୂଆ ବରସର ସେଇ ଗାଁର ଭୋଜି ହୁଏତ ସେଦିନ ଯାଇଛି ହଜି। ପୁରୁଣା ନୂଆ ବର୍ଷ ପଡ଼ିଲେ ମନେ ହାତଠାରି ଡାକେ ଶୁଭେ ଯେ କାନେ। ଇତି ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହ୍ୟାପି ନ୍ୟୁ ଇୟର୍ ଫର୍ ଅଲ୍।